ଆଙ୍ଗୁଳି ଗୁଡ଼ାକ। ଆଜ୍ଞା ନମସ୍କାର ରାବଣ ବାବୁ। ନମସ୍କାର ଆଜ୍ଞା। ରାବଣ ବାବୁ, ମୁଁ ତ ରାବଣ ବାବୁ ଡାକୁଛି, ଅନ୍ୟମାନେ ବି ଶ୍ରଦ୍ଧାରେ ରାବଣ ବାବୁ ଡାକୁଛନ୍ତି ଆପଣଙ୍କୁ। ଆଜ୍ଞା। ଆପଣଙ୍କ ପ୍ରକୃତ ନାଁ କ'ଣ? ମୋର ତ ପୂଜାରୀ ପାତ୍ର ଖାଇଛି ଆଉ। କି ପାତ୍ର? ପୂଜାରୀ ପାତ୍ର। ପାଟି ଲାଗୁଛି ନା ଦୁଗ୍ଧ ଖାଇଛନ୍ତି? ନା, ପାଟି ଟିକେ ଲାଗିଯାଉଛି। ଏ ଦାନ୍ତ ନାହିଁ ବୋଲି। ହୁଁ। ପୂଜାରୀ ପାତ୍ର, ଏଇଟା ଆପଣଙ୍କର ପ୍ରକୃତରେ କି ଜାତି ଆପଣ ପାତ୍ର ମାନେ? ପାତ୍ର ମାନେ ଏଇ ଯେଉଁ ଦେଉରୀ। ଦେଉରୀ ଜାତି। ହୁଁ। ଦେଇକି ଗାଁ କେତେ ବର୍ଷ ଏଇ ଗାଁରେ ରହିଲେଣି ଆପଣ? ଏଠି ହେଇଯିବ 30-40 ବର୍ଷ ଖଣ୍ଡେ। କୁସୁମିଆ ଗାଁରେ ଆପଣଙ୍କର 30-40 ବର୍ଷ ହେଲାଣି? ହୁଁ। ଏଠି କେମିତି ଆସିଲେ ଆପଣ ଏଇ ଗାଁକୁ? ମୁଁ କର୍ଣ୍ଣିଆରେ ଥିଲି, ଲାଞ୍ଚପୁର କର୍ଣ୍ଣିଆ। ହଁ, ଦେଇକି ତାପରେ? ଦୋକାନରେ ଥିଲି। ହଁ, ତାପରେ? ତାପରେ ଆଣିଲି ପଦ୍ମାବତୀ ପାଇଲି ଆଉ। ପଦ୍ମାବତୀ ପାଇଲେ। ପଦ୍ମାବତୀ ସାଙ୍ଗରେ ତାପରେ କେତେ ବର୍ଷ ପଦ୍ମାବତୀ ସାଙ୍ଗରେ ଆପଣ ରହିଲେ ଏଠି? ବର୍ଷ ପାଖରେ ରହିଲି, ଏଠି ହେଇଗଲାଣି 20-30 ବର୍ଷ ଖଣ୍ଡେ। ତାରେ ପଦ୍ମାବତୀ କେତେ ଦିନ ପରେ ଛାଡ଼ି ଦେଇକି ପଳେଇଲା ଆପଣଙ୍କୁ? ମୋତେ ସେ ଗଲାଣି ସେଇ ତ ତାର 25-30 ବର୍ଷ, 25। ପଦ୍ମାବତୀ ସାଙ୍ଗରେ 10 ବର୍ଷ ରହିଲା ପରେ ଆପଣ 30 ବର୍ଷ ଏକା ରହୁଛନ୍ତି ଏଇ ଗାଁରେ ଆଉ ତା ପରିବାର ସାଙ୍ଗରେ, ତା ପୁଅ ସାଙ୍ଗରେ। ଆଜ୍ଞା। ଦେଖି ଏବେ କ'ଣ କରୁଛନ୍ତି? ଆଗରୁ ତ ଏବେ ବୟସ କେତେ ହେଲାଣି ଆପଣଙ୍କର? ବୟସ ତ 60-70 ଖଣ୍ଡେ ହେବ ଆଉ। ଭତ୍ତା ପାଇନାହାନ୍ତି ନା? ହଁ, ପାଉଛି। ଆଉ ଭତ୍ତା ପାଉଛନ୍ତି 60-70, କେତେ ବର୍ଷ ହେଲାଣି ଭତ୍ତା ଆଣିଲେ? ତ 3-4 ବର୍ଷ ହେଲା ଖଣ୍ଡେ ମୁଁ ଆଣିବି ଆଉ। ଆଚ୍ଛା, ଦେଖି ଆପଣଙ୍କୁ ଏଇଟା ଏଇ କାମଟା, ଏଇ ଛେଳି ବୁଣା କାମ, ଅନ୍ୟମାନଙ୍କ ବାଡ଼ିରେ ପଶି ଯାଉଛନ୍ତି ଛେଳି ଆଜ୍ଞା। ଆଉ ଗୋରୁ ବି ବେଳେବେଳେ ପଶି ଯାଉଛନ୍ତି, ତାହାକୁ ବି ଦେଖିବାକୁ ପଡ଼ୁଛି। ଏ କାମ ଗୁଡ଼ା କରିପାରୁଛନ୍ତି ନା ବହୁତ ବାଧ୍ୟରେ କରିବାକୁ ପଡ଼ୁଛି? କରତେ ପଡ଼ୁଛି, ଚଲାବୁଲା କରିକି ଦେଖିତେ ପଡ଼ୁଛି। ଆପଣଙ୍କ ଘରେ ପରିବାରରେ ଆହୁରି ଲୋକ ଅଛନ୍ତି ଯେମାନଙ୍କର ବୟସ ହେଉଛି 35 ବର୍ଷ, 40 ଭାଇମାନେ ବର୍ଷ, ଅଛନ୍ତି, ଭାଇମାନେ। 15 ବର୍ଷ, 20 ବର୍ଷ, ଏମିତି ବି ପିଲା ଅଛନ୍ତି। ସେମାନେ କାହିଁକି ଏଇ କାମଟାକୁ କରୁନାହାନ୍ତି? ଏଗୁଡ଼ା ସବୁ ବାଣୁଆ ହେଇଗଲେଣି। କୋଉଗୁଡ଼ା ବାଳୁଙ୍ଗା ହେଲାଣି? ଏଇ ଜଣେ ନାତି ଫାତି ଯାକ ସବୁ। ଧନ୍ୟବାଦ। ବର୍ଷା ଆସୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିନା ପଦା ଭିତରେ ଆପଣ ରହୁଛନ୍ତି। ରଖୁଛି। ଆଜ୍ଞା।